ନମସ୍କାର ସମସ୍ତଙ୍କୁ ବନ୍ଧୁଗଣ, ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓରେ। ଓଟିଟି ବିଷୟରେ ଆଲୋଚନା କରିବା। ଓଟିଟି 2024କୁ ନେଇକି ବହୁତ ଡାଉଟ, ବହୁତ କ୍ୱେଶ୍ଚିନ୍ ପଳେଇ ଆସୁଛି। ଆପଣମାନେ ଏଲିଜିବଲ୍ ନାହିଁ ତା ବିଷୟରେ ଟିକେ ଦେଖିଦେବା, ଆଉ ଓଡ଼ିଶା ସେଣ୍ଟ୍ରାଲ ରୁଲ୍ସ ସବୁ ଦେଖିଦେବା, ଟିଟି ଉପରେ କ'ଣ ଅଛି, ସିଲାବସ୍ ଏଇସବୁ ଉପରେ ଦେଖିଦେବା। ଆନ୍ଧ୍ରପ୍ରଦେଶର 2023 ବ୍ୟାଚ୍ ପିଲାମାନେ ଏଲିଜିବଲ୍ ନାହିଁ, ପ୍ରଥମେ ଆଗରୁ ମୁଁ କହିଥିଲି, ତଥାପି ଆଉ ଥରେ ତାକୁ ଆଲୋଚନା କରିଦେବା। ଯଦି ଦେଖିବା ଆମର ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନର ନୋଟିଫିକେସନଟା ଆସିଯାଇଛି, ରାଇଟ, ଯେ ଓଟିଟି ପାଇଁ ଆପ୍ଲାଏ କରିବା। ବଟ୍ ଆଉ ଡିଟେଲ୍ ନୋଟିଫିକେସନ ଆସି ହୁଏତ ଆସନ୍ତାକାଲି ସୋମବାର ଆସିବ। ଯଦି ଗତ ବର୍ଷର ମୁଁ ନୋଟିଫିକେସନ ମୋ ପାଖରେ, ଏଇଟା ପୂର୍ବ ତା ପୂର୍ବ ନୋଟିଫିକେସନ ଅଛି, ଯେଉଁ ନୋଟିଫିକେସନ ଅନୁସାରେ କୁହାଯାଇଥିଲା କି ଯେଉଁମାନେ ଫାଇନାଲ ଇୟରରେ ଥିବେ, କଣ୍ଟିନ୍ୟୁ କରୁଥିବେ, ସେମାନେ ଏକ୍ଜାମ୍ ଦେଇପାରିବେ, କୌଣସି ଅସୁବିଧା ନାହିଁ। ଓକେ, ସୋ ସେଇ ଦୃଷ୍ଟିରୁ ଦେଖିଲେ ଯେଉଁମାନେ ଆନ୍ଧ୍ରପ୍ରଦେଶରେ ବର୍ତ୍ତମାନ କରୁଛନ୍ତି, ଆପଣମାନେ କୌଣସି ପ୍ରକାର ଟେନସନ୍ ନେବାର ନାହିଁ, ଆପଣମାନେ ଏକ୍ଜାମ୍ ଦେଇପାରିବେ। ପୂର୍ବ ଭିଡ଼ିଓରେ ମଧ୍ୟ କହିଛି, କୌଣସି ଟେନସନ୍ ନ ନେଇକି ଆପଣ ଦେଇପାରିବେ, ଯେହେତୁ ଆପଣ ଫାଇନାଲ ଇୟରରେ ପଢ଼ୁଛନ୍ତି। ଓକେ, ତାର ଏଲିଜିବିଲିଟି ମଧ୍ୟ ସେଇଭଳିଆ ଥିଲା, ଦେଖନ୍ତୁ ଏଇଭଳିଆ ଏଲିଜିବିଲିଟି ଗତଥର ବି ଦେଇଥିଲା। ଓକେ, ଯେଉଁମାନେ କ୍ୟାଟେଗୋରି ବି ଯଦି ଦେଖିବା ଆମେ, ସେଇ ଜିନିଷ ଥିଲା ଆପଣଙ୍କର ଗ୍ରାଜୁଏସନ୍ ସହିତ ବିଇଡ଼ି ଥିଲା। ଓକେ, ଏଇସବୁ ଜିନିଷ ଥିଲା, ଆଉ ଲେଖା ହେଇଥିଲା ମଧ୍ୟ ଯେଉଁମାନେ କରୁଥିବେ ସେମାନେ ମଧ୍ୟ ଏଲିଜିବଲ, ସେମାନେ କି ରାଇଟ, ତ ସମସ୍ତେ ଏଲିଜିବଲ ଆପିୟର କରିବା ପାଇଁ। ଓକେ, କ୍ୟାଣ୍ଡିଡେଟ୍ସ ହାଭିଂ ମିନିମମ୍ ମାର୍କସ ଇନ୍ ହାୟର ସେକେଣ୍ଡାରୀ ଅର୍ ଗ୍ରାଜୁଏସନ୍ ଲେବଲ୍ ଆଜ୍ ଦ କେସ୍ ମେ ପ୍ରେସ୍କ୍ରାଇବ୍ ଆଟ୍ ଦ ଟାଇମ୍ ଅଫ୍ ଆଡ଼ମିସନ୍ ଟିଚର୍ ଏଜୁକେସନ୍ କୋର୍ସେସ୍ ଆର୍ ଅଲ୍ସୋ ଏଲିଜିବଲ୍। ତେଣୁକରି କିଛି ଅସୁବିଧା ନାହିଁ, ଆପଣ ଆପ୍ଲାଏ କରିପାରିବେ, ରାଇଟ୍, ଆପଣ ଆପ୍ଲାଏ କରିବାରେ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ, ତ କନଫ୍ୟୁଜ୍ ହୁଅନ୍ତୁ ନାହିଁ। ଦ୍ୱିତୀୟ ମଧ୍ୟ 2022 ମସିହାରେ ଆମର NCT ନ୍ୟାସନାଲ୍ କାଉନସିଲ୍ ଅଫ୍ ଟିଚର୍ ଏଜୁକେସନ୍ ଗୋଟିଏ ନୋଟିଫିକେସନ୍ ଦେଇଥିଲା, ଚିଠି ନମ୍ବର 1128-52, ସେଇଟା ମଧ୍ୟ କ୍ଲାରିଫିକେସନ୍ ସେ ଲେଖିଦେଇଥିଲା। ବେଳେବେଳେ ଓଡ଼ିଶା ସରକାର ମଧ୍ୟ ଫଲୋ କରନ୍ତି ନାହିଁ ସେଣ୍ଟ୍ରାଲ ନିୟମକୁ, ବଟ୍ ଏବେ ତ BJP ସରକାର ଅଛି, ସେଣ୍ଟ୍ରାଲ ଆଉ ଷ୍ଟେଟରେ ଗୋଟିଏ ସରକାର, ତ କିଛି ଅସୁବିଧା ହେବନି। ନୂଆ ଅପଡ଼େଟ୍, ସେ ମଧ୍ୟ ସେୟା ଲେଖା ହେଇଛି ଯେ ଯେଉଁମାନେ ଟେଟ୍ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ଯଦି ସେମାନେ ଫାଇନାଲ ଇୟରରେ ଅଛନ୍ତି, ତାହେଲେ ସେଠି କୌଣସି ପ୍ରକାର ଅସୁବିଧା ହେବ ନାହିଁ, ରାଇଟ୍। ଏ ପର୍ସନ୍ ୱାଜ୍ ବିନ୍ ଆଡ଼ମିଟେଡ୍ ଇନ୍ TTC ଆଣ୍ଡ ଇଜ୍ ପର୍ସିଂ ହି ଆର୍ ସି କ୍ୟାନ୍ ଆପିୟର୍ ଦ ଟେଟ୍ ଏକ୍ସାମିନେସନ୍। ଓକେ, ତ ଅନେବଲ୍ ସୁପ୍ରିମକୋର୍ଟର ନିୟମ ଆସିଥିଲା, ଯେଉଁମାନେ କୌଣସି ବି ଟିଚର୍ ଟ୍ରେନିଂ କୋର୍ସ TTC ବା ଟିଚର୍ ଟ୍ରେନିଂ କୋର୍ସରେ ଅଣ୍ଡରଗୋଇଂ ଅଛନ୍ତି, ଓକେ, ସେମାନେ ମଧ୍ୟ ଦେଇପାରିବେ ସବୁ ପ୍ରକାର ଟେଟ୍ ଏକ୍ଜାମ୍। ତ ଏଇ ଡକ୍ୟୁମେଣ୍ଟ କ୍ଲାରିଟି ଦେଉଛି, ଗତ ବର୍ଷ ଦେଇଥିଲା ଆପଣ ମଧ୍ୟ ଫାଇନାଲ ଇୟରରେ ଥିଲା ପରେ ଆପଣ ଦେଇପାରିବେ, କିଛି ଅସୁବିଧା ନାହିଁ। ଆଉ ଯେହେତୁ ଆପଣ 2023 ବ୍ୟାଚ୍ ଫାଇନାଲ ବର୍ତ୍ତମାନ ଅଛନ୍ତି, ରାଇଟ୍, କେଉଁଥିରେ ଅଛନ୍ତି ଆପଣ, ଫାଇନାଲ ସେମିଷ୍ଟରରେ ଆପଣ ଅଛନ୍ତି, ଫାଇନାଲ ଇୟରରେ ହିଁ ଅଛନ୍ତି, ତେଣୁକରି କିଛି ଅସୁବିଧା ନାହିଁ, ଆପଣଙ୍କର ଓରି ହୁଅନ୍ତୁ ନାହିଁ, ଆପଣ ଏକ୍ଜାମ୍ ଦେଇପାରିବେ। ବର୍ତ୍ତମାନ ଗୋଟେ ପ୍ରଶ୍ନ ଆସୁଛି ସିଲାବସ୍କୁ ନେଇକି। ସିଲାବସ୍ ମଧ୍ୟ ଏତେ ହାର୍ଡ଼ ନଥିଲା, ବହୁତ ଇଜି ଥିଲା। ଲାଷ୍ଟ ଟାଇମ୍ ଯଦି ଆମେ ଦେଖିବା ଏଠି ସର୍ଚ୍ଚ କରିକି, OTT ସିଲାବସ୍ଟା ବହୁତ ସହଜ ଥିଲା, ସିଲାବସ୍ ଏତେ ହାର୍ଡ଼ କିଛି ନଥିଲା, ଭେରି, ମୁଁ କହିବି ନା, ବହୁତ ସିମ୍ପଲ ସିଲାବସ୍ ଥିଲା। ଦେଖିଲ, ଡାଉନଲୋଡ଼ କରିଦେଉଛି, ବହୁତ ଇଜି ଥିଲା ସିଲାବସ୍। ଆଉ ଆପଣ ଜାଣିଥିବେ OSTT ଯେଉଁମାନେ ଗତଥରର ପିଲାମାନେ ପୁରା ଇଜିଲି କ୍ଲିୟର କରିଦେଲେ, ସେମାନେ ମଧ୍ୟ ଦେବେ। ଏଇଭଳିଆ ଥିଲା ଗତ ବର୍ଷର, Paper 1 ଦେଢ଼ଶହ ମାର୍କ ଥିଲା, Paper 2 ମଧ୍ୟ 1.5 ମାର୍କ ଥିଲା। Paper 1 ପ୍ରାଇମେରୀ ଟିଚର ମାନେ ଚାଇଲ୍ଡ ଡେଭଲପମେଣ୍ଟ ଉପରେ 30ଟା କ୍ୱେଶ୍ଚିନ୍ ଆସୁଥିଲା, ଓଡ଼ିଆ ଇଂଲିଶ ମିଶେଇକି ଆସୁଥିଲା, Language 1 ଉପରେ ବା ଓଡ଼ିଆ ଉପରେ ଆସୁଥିଲା 30 ମାର୍କ, Language 2 ଆସୁଥିଲା ଇଂଲିଶରେ 30 ମାର୍କ, ମ୍ୟାଥ୍ ଆସୁଥିଲା 30, ଏନ୍ଭାରମେଣ୍ଟାଲ ଷ୍ଟଡିଜ୍ ବା EDP ଉପରେ ଆସୁଥିଲା 30 ମାର୍କ। ଯେଉଁଟା Paper 2 ଥିଲା, ଚାଇଲ୍ଡ ଡେଭଲପମେଣ୍ଟ 30 ଥିଲା, Language 1 ଓଡ଼ିଆ 30, Language 2 ଇଂଲିଶ 30। ତା ବ୍ୟତୀତ ଯଦି ଆପଣ
आर्ट्स स्टूडेंट तो आप सोशल स्टडीज रु 60 मार्क जो आप साइंस तो साइंस मार्क रु 60 मार्क बहुत सहज था किसी कष्ट ना सीटीपीटा टिके कष्ट लगे पे पासिंग मार्क जेहेतु बहुत इजी आ जदि लांगुएज टी नलेज आपंकर अच्छी जदि आप बीड करी बीड्रे आप पेडागोजी सब्जेक्ट गुड़ा पढ़ी तेल पूरा इजी होता पास करने कहीं चाइल्ड डेवलपमेंट पेडागोजी आप पढ़ुंट ना फर्स्ट सेमिस्टर रे आप चाइल्ड डेवलपमेंट पढ़ुं इंग्लीश सोशल साइंस रो पेडागोजी अच्छे आ असुविधा कौन फोर्थ सेमिस्टर जो मैंने जाइना से इंग्लीश आउ सोशल साइंस साइंस रो पेडागोजी था से कष्ट करे बट जब फर्स्ट सेमिस्टर भी आप पढ़ी राइट ताले पेडागोजी सब्जेक्ट कवर होगा आ गोटे रहा आपंकर चाइल्ड डेवलपमेंट ऑलरेडी आम फर्स्ट सेमिस्टर में पढ़ुचे तो बहुत सहज रहा बाकी रहा इंग्लीश आ ओडिया लांगुएजा बहुत सहज जो आम लांगुएज सहित टच ऑलरेडी अच्छे ग्रेजुएशन प्लस टू पढ़ीचे नेक्स्ट रहा आप सोशल स्टडीज जोड़ा कि हिस्ट्री पॉलिटिकल साइंस जियोग्राफी ओके इकोनॉमिक्स यूर आसो तो ये 60 मार्क बेसिक जब आप कौन से एग्जाम प्रिपेयर करेंगे तादरे इजिली पास हो मैंने पढ़ा एक्सट्रा किसी दरकार ना हाल्का फुल्का दिन को अध घंटे छोट मोट क्लास अटेंड करदे भी ऑनलाइन राइट आउ गोटे प्रॉब्लम हो ओडिया पेडागोजी उपर ओडिया लैंग्वेज अटेंड करेंगे 30 क्वेश्चन रु 10टा खंडे पेडागोजी इंग्लीश लैंग्वेज 10टा खंडे पेडागोजी थी राइट क्या सब नीति ग्रामर एमती किसी कंप्रेशन थी पैसेज रीडिंग थी तरह आंसर थी कि पेडागोजी थी तो पेडागोजी पार्टा इंग्लीशा सहज आप इंग्लीश पेडागोजी पढ़ी ओडिया पेडागोजी जो मैंने दरकार मोर ओएसटीटी ओटीटी ग्रुप अच्छी आप वीडियो डिस्क्रिप्शन जाए ग्रुप जॉइन करूँ से ओडिया पेडागोजी पीडीएफ टे दौर पढ़ापी आप पढ़ पारे राइट तो हापी प्रिपेरेसन प्रिपेरेसन स्टार्ट करूँ डेरी करूँ बेसी समय ना बेसी जोर में भी प्रिपेरेसन दरकार ना इज इजी आप जस्ट हाल्का फुल्का डेली अध घंटे जब पढ़ापढ़ी करूँ ना तो इजिली क्रैक करने राइट तथा पे फेल होती आप कह सर ओएसटीटी 16,000 पे फेल होते जो मैंने अति दुर्बल श्रेणी खाली टीचर हवा लोभरे पलैस रियली टीचर नुहत से मैंने फेल हो पाते जदि आपतर रियली डिजायर अच्छे टीचर हाँपाई ना आप दिन को 10-15 मिनट अध घंटे घंटे भितर पढ़ पास हो रईट तो समस्त 2023 बैच पेपारे पढ़ापढ़ी आरंभ करूँ राइट सिलेबस बहुत इजी के हार्ड नुह सेंट्रल गवर्नमेंट स्टेट गवर्नमेंट जेहेतु गोटे सरकार रूल करुच्ची तेल एनसीटी नियम टेट एलिजिबिलिटी उपरे कौन से असुविधा ना फाइनल ईयर पिलाई समस्त आप एलिजिबल जो मैंने केवल एडमिशन कन्फर्मेशन पाई जाइंट एडमिशन हो जाए 2023 बैच एग्जाम देवे मैसे 2 मास भेतर से डेफिनेटली एलिजिबल सो हैप्पी लर्निंग पुणी देखा नुआ।